ପୁଣି ଥରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲାଙ୍କ ପାଇଁ ଆସିଲା ବଡ଼ ଖବର। ଘୋଷଣାରେ ପରିବର୍ତ୍ତନ କଲେ ରାଜ୍ୟ ସରକାର। ବର୍ତ୍ତମାନ ରାଜ୍ୟରେ କରୋନା ସଂକ୍ରମଣ ଦ୍ରୁତ ଗତିରେ ମାଡୁଥିବାରୁ ଏହାକୁ ନଜରରେ ରଖି ସରକାର ପୂର୍ବରୁ ରାଜ୍ୟର ସମସ୍ତ ସ୍କୁଲଗୁଡ଼ିକୁ ଛୁଟି ଘୋଷଣା କରିଥିଲେ। ଏଥିସହ ବର୍ତ୍ତମାନ ସରକାର ରାଜ୍ୟର ସମସ୍ତ କଲେଜଗୁଡ଼ିକୁ ମଧ୍ୟ ଛୁଟି ଘୋଷଣା କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଆହୁରି ମଧ୍ୟ ଏହି ଘୋଷଣାରେ ଦଶମ ପିଲାଙ୍କ ବୋର୍ଡ ପରୀକ୍ଷାରେ ପରିବର୍ତ୍ତନ କରାଯିବ ନେଇ ମଧ୍ୟ ସଂକେତ ମିଳୁଛି। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ସରକାରଙ୍କର ଏହି ନୂଆ ଘୋଷଣାରେ। ଏହା ପୂର୍ବରୁ ଚ୍ୟାନେଲରେ ନୂଆ ହୋଇ ଭିଡ଼ିଓ ଦେଖୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ଦିଅନ୍ତୁ। ପୁଣି ରାଜଧାନୀରେ କରୋନା ସଂକ୍ରମଣ ଦ୍ରୁତ ଗତିରେ ମାଡ଼ି ଚାଲିଛି। ଦୈନିକ ମାମଲା ମଧ୍ୟ ବୃଦ୍ଧି ପାଉଛି। ଏହାକୁ ନଜରରେ ରଖି ଶିକ୍ଷା ବିଭାଗ ପକ୍ଷରୁ ସ୍କୁଲ ପିଲାମାନଙ୍କ ପାଇଁ ନୂଆ ଗାଇଡଲାଇନ ଜାରି କରିଛି। ଫଳରେ ସଂକ୍ରମଣ ବୃଦ୍ଧି ପାଉଥିବାରୁ ଶିକ୍ଷା ବିଭାଗଙ୍କ କହିବା କଥା ଅନୁଯାୟୀ, ଯଦି ଆଗାମୀ ଦିନରେ ରାଜ୍ୟରେ କରୋନା ସଂକ୍ରମଣ ଅଧିକ ମାତ୍ରାରେ ବୃଦ୍ଧି ପାଏ, ତାହେଲେ ରାଜ୍ୟରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନଙ୍କ ସ୍କୁଲ ଛୁଟିକୁ ବଢ଼ାଇବା ସହ ଆଗାମୀ ଦିନରେ ହେବାକୁ ଥିବା ଦଶମ ବୋର୍ଡ ପରୀକ୍ଷା ସମୟ ସୀମାର ପରିବର୍ତ୍ତନ କରିବା ଶେଷ ବିକଳ୍ପ ହେବ ବୋଲି ଶିକ୍ଷା ବିଭାଗ ପକ୍ଷରୁ କୁହାଯାଇଛି। ଆହୁରି ମଧ୍ୟ ଶିକ୍ଷା ବିଭାଗ ପକ୍ଷରୁ କୁହାଯାଇଛି ଯେ ସରକାର ପିଲାମାନଙ୍କ ପାଠପଢ଼ାରେ ବାଧା ସୃଷ୍ଟି କରିବାକୁ ଚାହୁଁନାହାନ୍ତି। ଆଗାମୀ ଦିନରେ ହେଉଥିବା ଦଶମ ପିଲାଙ୍କ ବୋର୍ଡ ପରୀକ୍ଷା ସମୟ ସୀମାରେ ମଧ୍ୟ ପରିବର୍ତ୍ତନ କରିପାରନ୍ତି ସରକାର। ପିଲାମାନଙ୍କ ପାଠପଢ଼ା ସହ ସେମାନଙ୍କ ସ୍ୱାସ୍ଥ୍ୟ ଗୁରୁତ୍ୱପୂର୍ଣ୍ଣ ବୋଲି ଶିକ୍ଷା ବିଭାଗ ପକ୍ଷରୁ କୁହାଯାଇଛି। ତେବେ ଯଦି କରୋନା ଭାଇରସ ଆଗକୁ ଉଗ୍ର ରୂପ ନିଏ, ତାହେଲେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ ଗୁଡ଼ିକୁ ଛୁଟି ଘୋଷଣା କରାଯିବା ସହ ଆଗାମୀ ଦିନରେ ହେଉଥିବା ଦଶମ ପିଲାଙ୍କ ବୋର୍ଡ ପରୀକ୍ଷା ସମୟ ସୀମାରେ ମଧ୍ୟ ପରିବର୍ତ୍ତନ କରିପାରନ୍ତି ସରକାର।